নমস্কার মনোরম এজুকেশন চ্যানেল আপনার সমস্ত স্বাগত আমিওটি ভাল লাগলে লাইক সেয়ার কমেন্ট করা ভুলবে না যদি আপন মানে আমলা আসি তাহলে সবসক্রাইব করে দেবে যা ফল আপন মানে আমিও গুড় সর্বপ্রথমে দেখিপারে আজ আমি এই ভিডিওরে শ্রেষ্ঠ শ্রেণী আমিত্য বহির কি ভাষে বুড়ে বিষয়ের প্রশ্ন উত্তর আলোচনা করা এক নম্বর দেখ উত্তর কুহ নম্বর ডাকজি যন্ত্রের সকাল দুই জন লোক কণ প্রচার করুলে উত্তর সকাল দুই জন লোক ডাকবাজি যন্ত্রের প্রচার করুলে যে ভাই ও ভৌণী মানে দেখা ভুলতু না আজ রাতে এক সম্পূর্ণ নয় ধরণের নাটক অভিনীত হব মনকু চমকাই দেব থাকলে জীবনসারা ভুলে হেব না এর বছাবছা অভিনেতা ও অভিনেত্রী মানে অভিনয় করবে খ্বর সে নাটক কথা প্রচার কলে ସେମାନେ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସଲ କଥା ପ୍ରଚାର କଲେ ଗ ନମ୍ବର ପୋଲିସ କାହାକୁ ଧରି ନେଇଗଲା ଉତ୍ତର ପୋଲିସ ନିରୀହ ଓ ନିର୍ଦ୍ଦୋଷ ଲୋକଟିକୁ ଭୁଲ୍ରେ ଧରି ନେଇଗଲା ଘ ନମ୍ବର ଆର୍କ ମେଡ଼ିସ୍ କ'ଣ କହି କହି ଦାଣ୍ଡରେ ଧାଇଁଲେ ଆର୍କ ମେଡ଼ିସ୍ ୟୁରେକା ୟୁରେକା କହି ଦାଣ୍ଡରେ ଧାଇଁଲେ ଉଁ ନମ୍ବର ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ ରାଜା যে সুন্না মুনার কিংবা কারিগর সে নকলি সুন্নাশাই তাহা পরীক্ষা করা ছ নম্বর আর্ক মেডিস কেউঠে জন্মগ্রহণ করে আর্ক মেডিস ইটালী রিসিলি দ্বীপ অন্তর্গত সিরা ক্যুজ নামক শহরের জন্মগ্রহণ করে দুই নম্বর দেখ উত্তর লেখ ক নম্বর নাটকর না শুনে লোক মানে কী আশ্চর্যজনিত হলে উত্তর ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ଶଲ ଯାତ୍ରା ଦଳ ସମସ୍ତେ ଜାଣନ୍ତି ପଥର ବୁଡ଼େ ଓ ସଲ ଭାସେ ମାତ୍ର ଯାତ୍ରା ଦଳ କହୁଛନ୍ତି ପଥର ଭାସିବ ଶୋଲ ବୁଡ଼ିବ ଏହା ସମ୍ପୂର୍ଣ୍ଣ ବିପରୀତ କଥା ହୋଇଥିବାରୁ ଲୋକମାନେ ଆଶ୍ଚର୍ଯ୍ୟିତ ହେଲେ ଖ ନମ୍ବର କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ ଉତ୍ତର ଯାତ୍ରାରେ ପଥର ନଥିଲା କି ଶୋଲ ନଥିଲା ପାଣି ମଧ୍ୟ ନଥିଲା ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଆଉ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇକୁ ନେଇ ନାଟକ ଚାଲିଥିଲା ଏଥିପାଇଁ ଲୋକେ ନିରାଶ ହେଲେ ଘ ନମ୍ବର ଲୋକମାନେ କେଉଁଥିପାଇଁ ଆର୍କମେଡ଼ିସ୍କୁ ପାଗଳ ବୋଲି ଭାବିଲେ ଉତ୍ତର ଆର୍କମେଡ଼ିସ୍ ଗାଧୋଇଲା ବେଳେ ବିଜ୍ଞାନର ନୂଆ ସତ୍ୟଟି ପାଇଯିବାରୁ ୟୁରିକାରିଆକା କହି ମଝି ଦାଣ୍ଡରେ ଉଲଗ୍ନ ହୋଇ ଧାଇଁଥିଲେ ତାଙ୍କୁ ଏପରି ଅବସ୍ଥାରେ ଦେଖି ଲୋକେ ପାଗଳ ବୋଲି ଭାବିଲେ ଘ ନମ୍ବର ଆର୍କମେଡ଼ିସ୍ ଏତେ ବିହଳ ହେବାର କାରଣ କ'ଣ ଉତ୍ତର দিন ধর সে খোঁজুবা বিজ্ঞানর গোটিয়ে তত্ত্ব আর্কমেডিস হঠাৎ পাইজি খুশি এতে বিহল হয়ে যাই নম্বর আর্কমেডিস কেউ সক্তিত লে উত্তর রাজা তয়ারি করে সুনা মুনার কিংবা কারিগর কিছু নকলি সুনা মিশাইছি সে তাহা জাঁয়া চাহুলে মুকুটটি কু নি বা নিয় ন তরলাই একথা কিপর হেব সে দায়িত্ব আর্কমেডিস দিয়া যাই ସେଥିପାଇଁ ଆର୍କମେଡ଼ିସ୍ ଖୁବ୍ ଚିନ୍ତିତ ଥିଲେ ଛଅ ନମ୍ବର ଗାଧୋଇବା ସମୟରେ ଆର୍କମେଡ଼ିସ୍ଙ୍କ ମୁଣ୍ଡକୁ କେଉଁ କଥା ଜୁଟିଗଲା ଉତ୍ତର ଗାଧୋଇବା ସମୟରେ ପାଣି ଭର୍ତ୍ତି କୁଣ୍ଡରେ ଆର୍କମେଡ଼ିସ୍ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଡ଼ି ବାହାରକୁ ଚାଲିଗଲା ସେ କୁଣ୍ଡ ଭିତରେ ପଶିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି କୌଣସି ପଦାର୍ଥ ବା ବସ୍ତୁକୁ ପାଣିରେ ବୁଡ଼ାଇଲେ তার ওজন কমিগলাপি বধ হে পদার্থ বা বস্তু পাঁি ভিতরে যেত স্থান অধিকার করে সেই স্থানের পাঁড় ওজন যেত পদার্থ বা বস্তুর ওজন কমি যায়। এই কথাটি আর্কমেডিক মুন্ডকু জুটি গলা যা আধার করে রাজা সুন্নাকুটটি কে খাঁটি তাহলে জাঁপারে ছ নম্বর লুহ বুড়ি যায় উত্তর লুহে পাণিৰে পকাইলে যেতিকি পানী উচুৰা সেই পানীৰে অজনৰ লুহৰ ওজন ঠাৰু কম তে লুহা পাণিৰে বুড়ি যায় তিনি নম্বৰ দেখ ভাষাৰে বুজাই লেখ ক নম্বৰ চবু কথা কু এমি নিঠেই কৰি ধৰক আজিকালি পিলা লক্ষণ হেৰি এইয়া উত্তৰ সবু কথা কৰ্ডৰ ডৰ হেঁচি এইয়া শংশিত গদ্যাংশ টি ପଠିତ ସାହିତ୍ୟ ବହିର କିଏ ଭାଷେ କିଏ ବୁଡ଼େ ପ୍ରବନ୍ଧରୁ ଉଦ୍ଧୃତ ଏଠାରେ ଲେଖକ ଡକ୍ଟର କୁଳମଣି ସାମଲ ଆଜିର ବିଜ୍ଞାନ ଯୁଗର ପିଲାଙ୍କର ଲକ୍ଷଣ ସମ୍ପର୍କରେ ଅଜାଙ୍କ ମୁହଁରେ ବର୍ଣ୍ଣନା କରାଇଛନ୍ତି ଅଜାଙ୍କ ସହ ମୁନା ନାଟକ ଦେଖିବାକୁ ଯାଇଥିଲା ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିନଥିଲା ସେ ଅଜାଙ୍କୁ ସେ ବିଷୟରେ ପଚାରିଲା ଅଜା ତାକୁ ପଥର ପାଣିରେ ବୁଡ଼େ ସଲ ଭାସେ ବୋଲି କହିଲେ ସୋଲ କାହିଁକି ଭାସେ ଆଉ ପଥର କାହିଁକି ବୁଡ଼େ ସେ ସମ୍ପର୍କରେ মুনা অজাংকু প্ৰশ্ন পচাৰিলা অজা বুজাইলে পথৰ অজনিয়া হৈ বুড়ায়ে ঔষ হালুকা হৈ থাসে মুনা পুনি পচাৰিলা দুই কিলো অজনৰ শ'লবিডা এক কিলো অজনৰ লুহাৰ অজনিয়া হৈ শ'লবিডা বুড়ি য লুহি ভাষিব মুনাৰ এই প্ৰশ্নৰে অজা হড় বড়ে গলে অহা অড়েৰে পঢ়ি গলে তাৰ টিকিনিখি পৰীক্ষা কৰিব গুণকু দেখি অজা ভাবিলে ନାତି ତାଙ୍କର ବିଜ୍ଞାନ ପାଠ ପଢ଼ିଛି ତେଣୁ ପ୍ରତିଟି କଥାକୁ ଭଲ କରି ପରୀକ୍ଷା କରୁଛି କେବଳ ମୁନା ନୁହେଁ ଆଜିକାଲି ପ୍ରତ୍ୟେକ ପିଲାଙ୍କର ଲକ୍ଷଣ ଏଇଆ ସେମାନେ ପ୍ରତିଟି କଥାକୁ ଟିକିନିଖି ପରୀକ୍ଷା ନକରି ଅନ୍ଧ ଭାବରେ ବିଶ୍ୱାସ କରନ୍ତି ନାହିଁ କାରଣ ସେମାନେ ବିଜ୍ଞାନ ଯୁଗର ପିଲା ଅଟନ୍ତି ଧନ୍ୟବାଦ